ରୁକ୍ଷ ମହାତ୍ମା ଦେଖ ଏ କହୁଛି ରୁକ୍ଷ ମହାତ୍ମା କବିତାର କବି କିଏ କେଞ୍ଚଲ ଜଗନ୍ନାଥ ଦାସ କେବେ ଜନ୍ମଗ୍ରହଣ କରିଥିଲେ ଆଉ କେବେ ତାଙ୍କର ସମୟ କେତେ ଷୋଡ଼ଶ ଶତାବ୍ଦୀର ପଞ୍ଚଦଶ ଶତାବ୍ଦୀ କେତେରୁ କେତେ ପର୍ଯ୍ୟନ୍ତ ଯିବ କୋଉ ମସିହାରୁ କୋଉ ମସିହା ଜଗନ୍ନାଥ ଦାସଙ୍କର କେତୋଟି ରଚନା ଗୁଡିକ କଣ କଣ ଆଉ ତୁଳା ବିନା ଅର୍ଥ କହିଲି ମନେ ରଖ ଆର୍ଥର କିନ୍ତୁ ପିଟିବାଟ ବାଡ଼େଇବାଟ ବାଡ଼େ ସାଉଣ୍ଡ ହଉଛି ଆର୍ଥର ଯଦି ନ ପଡିକି ଆସ ବାଡ଼େଇ ବାଡ଼ ବାଡ଼େଇ ମୋଠୁ ଖରାପ କିଏ ହବନି କଣ କଣ କୁହ ତୁଳା ବିନା ମନେ ରହିଲା ଆଉ ଥରେ କୁହ କୋଶିକ ଏଇ ଯୋଉ ଆସିଛି ତମର ବୃକ୍ଷ ମହାତ୍ମା କେଉଁ ସ୍କନ୍ଧରୁ ଆସିଅଛି ଲୋକଲୀଳାରୁ ଆସିଛି କୋଉ ଅଧ୍ୟାୟ ତ୍ରୟୋବିଂଶ ଶତାବ୍ଦୀ ନାହିଁ ତ୍ରୟୋବିଂଶ ଅଧ୍ୟାୟରେ ବୃକ୍ଷ ମହାତ୍ମା ବିଷୟରେ କବି କଥା କରୁଛନ୍ତି ମୁଁ ଏଇଟା ଟିକେ ସର୍ଟ ରେ କହିଦେଉଛି ଯେହେତୁ ଆଗରୁ ଅଲରେଡି ପଢାଇ ଦେଇଛି ହେମନ୍ତ କୃଷ୍ଣ ଆଜ୍ଞା ପାଇ କନ୍ୟା କଲେ ଦୋଷ ହୋଇଛି ଆଜ୍ଞା ପାଇଲେ କିଏ କହିଥିଲି କଣ ଓପି ମାନେ ଯାଇଛନ୍ତି ବଣକୁ ଶ୍ରୀକୃଷ୍ଣ ବି ଯାଇଛନ୍ତି ବଣକୁ ଶ୍ରୀକୃଷ୍ଣ କହିଲେ ଠିକ ଅଛି ମତେ ତମେ ଦର୍ଶନ କରିଦେଲ ବର୍ତ୍ତମାନ ତମେ ତମ ଘରକୁ ଫେରିଯାଅ ହଁ ସେ ଗୋପୀ ମାନେ ପାଣି ଆଣିବାକୁ ଯାଇଛନ୍ତି ବା ଶ୍ରୀକୃଷ୍ଣ ବି ଯାଉଛନ୍ତି ତାଙ୍କର ମଝିରେ ରାସ୍ତାରେ ଭେଟ ହେଇଛି ହେଲା ଯମୁନକୁଳ ପାଖରେ ଭେଟ ହେଇଛି କାହାର ଗୋପୀ ମାନଙ୍କର ଆଉ ଶ୍ରୀକୃଷ୍ଣଙ୍କର ଶ୍ରୀକୃଷ୍ଣ କହିଲେ ତମେ ମତେ ଦେଖିବା କଥା ଦେଖିଦେଲ ଏବେ ତମେମାନେ ଘରକୁ ଯାଅ ତ ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କୃଷ୍ଣ ଯେତେବେଳେ ଆଜ୍ଞା ଦେଲେ ତାପରେ କନ୍ୟା ମାନେ କଣ ହେଲେ ଦୋଷ ହୋଇକି ଦୋଷ ମାନେ ଆନନ୍ଦ ଆନନ୍ଦରେ ସେମାନେ ଗଲେ କୋଉଠିକି ଘରକୁ ଗଲେ ନା ଜଙ୍ଗଲକୁ ଗଲେ ଜଙ୍ଗଲକୁ ଗଲେ କନ୍ୟା ମାନେ ଗଲେ ଘରକୁ ଶ୍ରୀକୃଷ୍ଣ ଗଲେ ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ ସେମାନେ ଗୋବିନ୍ଦଙ୍କ ପାଦରେ ମନ ଥୋଇଲେ ଆର ତ ମନ ତାଙ୍କର ସବୁବେଳେ ଶ୍ରୀକୃଷ୍ଣଙ୍କ ଚରଣରେ ରହିଲେ ତାପରେ ମିଳିଲେ ନିଜ ଘରେ ଯାଇ ସେମାନେ ନିଜ ଘରେ ଯାଇକି ମିଳିଲେ ବୁଝିଲା ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଯିବ ଗୋପାଳ ମାନଙ୍କ ମେଳରେ ମାନେ ତାଙ୍କର ଯୋଉ ସାଙ୍ଗସାଥି ସେମାନେ ଗୋପାଳ ଥିଲେ ତାଙ୍କ ମେଳେ ଦାମୋଦର ଦାମୋଦର ମାନେ ଶ୍ରୀକୃଷ୍ଣ ଗାଈ ଚରାଇ ଗଲେ ଦୂର ଗାଈ ଚରାଇକି ନିଦାଘ ରବି ତେଜ ଲାଗି କୋଏ ହୋଇଲେ ଧୂପ ଖାଇ ଏ ଯୋଉ ନିଦାଘ ମାନେ ଖରା ରବି ମାନେ ସୂର୍ଯ୍ୟଙ୍କର ସୂର୍ଯ୍ୟଙ୍କର ଯୋଉ ତେଜରୁ ଯୋଉ ଖରା ବାହାରିଲା ସେ ଖରା ଯୋଗୁଁ କୋଏ ମାନେ ପୁଅ ମାନେ ଗୋପାଳ ପୁଅ ମାନେ ଦୁଃଖ ଭାଗି ହେଲେ ଦୁଃଖିତ ହେଲେ ବୁଝିଲା କୋଏ ମାନେ ମାନେ ଗୋପାଳ ପୁଅ ମାନେ କାହିଁକି ଦୁଃଖିତ ହେଲେ ଗ୍ରୀଷ୍ମର ତେଜ ଯୋଗୁଁ ସେମାନେ କଷ୍ଟ ପ୍ରତାପ ଅଧିକ ଥିଲା ତେଣୁକରି ସେମାନେ କଷ୍ଟ ଭୋଗ କଲେ ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ ସେମାନେ କଣ କରୁଛନ୍ତି ଗାଈକୁ ଗୋପ ମେଳେ ଚଳଉଛନ୍ତି ଚଳଉଛନ୍ତି ଶୀତଳ ଛାୟା ବୃକ୍ଷ ତଳେ ବୃକ୍ଷ ତଳେ ରହିକି ସେପଟେ ସେମାନେ କଣ କରୁଛନ୍ତି ଗାଈକୁ ଚରାଉଛନ୍ତି ଆଉ ସେଠି ବସିକି ସେମାନେ ଗାଈ ଚରାଉଥିଲେ ଆଉ ବୁଝିଲା ତାପରେ କଣ କହିଲି ବୃକ୍ଷକୁ ଏତେ ଏତିକି ଫାଷ୍ଟ ପାରାଗ୍ରାଫ କଣ ଡାଉଟ ଚୁପ କରିଦେବ ସେତିକି କଣ ଡାଉଟ ଇଏ ଦେଖିଦେବ ପାଞ୍ଚ
ଏହିପରି ଭାବରେ ହେମନ୍ତ ମାନେ ଏହିପରି ଏହିଭଳି ଭାବରେ କୃଷ୍ଣଙ୍କ ଆଜ୍ଞା ପାଏ। ସରିଲା ଆଉ କିଛି ଆଉ ମୁଖ୍ୟକୁ ଚାହିଁ ଦାମୋଦର କୋଲନ୍ତି ଗୋପଙ୍କ ଆଗର ମୁଖ୍ୟକୁ ଦେଖିକି ବର୍ତ୍ତମାନ ମୁଖ୍ୟକୁ ବର୍ତ୍ତମାନ ଗଛ ତଳେ ବସିଛନ୍ତି ବସିଛନ୍ତି ଦେଖିକି ଦାମୋଦର କହୁଛନ୍ତି କଣ କହିଲେ କୋଲନ୍ତି ଗୋପଙ୍କ ଆଗର ଗୋପ ବାଳକ ମାନଙ୍କ ଆଗରେ କହୁଛନ୍ତି କଣ କହୁଛନ୍ତି ହେ ଶୋକ କୃଷ୍ଣ ମିତ ମୋର ହେ ମିତ୍ର ଶୋକ କୃଷ୍ଣ ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ତ ଏମାନେ ସବୁ କଣ ତାଙ୍କର ସାଙ୍ଗ ଶ୍ରୀକୃଷ୍ଣଙ୍କ ମିତ୍ର ସମସ୍ତଙ୍କ ନାଁ ଧରିକି ଡାକିଲେ ଦେଖ କଣ ଦେଖ ଏ ବୃକ୍ଷଙ୍କର ମହତ୍ଵକୁ ଦେଖ କଣ କରନ୍ତି ସେମାନେ ପରେ କରନ୍ତି ଉପକାର ଅନ୍ୟ ଲୋକମାନଙ୍କର ଉପକାର କରନ୍ତି କେମିତି ସୁଜନ ପ୍ରାଣୀଙ୍କ ବ୍ୟବହାର ଯେମିତି ସୁଜନ ପ୍ରାଣୀ ମାନଙ୍କର ବ୍ୟବହାର ଭଳି ଏମାନେ କଣ କରନ୍ତି ପରର ଉପକାର କରନ୍ତି ସୁଜନ ପ୍ରାଣୀଙ୍କର ଆଚରଣ କଣ ସୁଜନ ବ୍ୟକ୍ତିର ଆଚରଣ କଣ ଯେ ସେ ପରର ଉପକାର କରିବ ଠିକ ସେଇଭଳି ଏମାନେ କଣ କରୁଛନ୍ତି ବୃକ୍ଷମାନେ ପରର ଉପକାର କରୁଛନ୍ତି ଶୀତ ବର୍ଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ ଶୀତ ବର୍ଷା ଘର୍ମ ମାନେ ଖରା ବର୍ଷା ଶୀତ ତାଙ୍କ ପାଇଁ ଶୀତ ପାଇଁ ତାଙ୍କ ପାଇଁ ସ୍ୱେଟର ଅଛି କି ନାଇଁ ବର୍ଷା ପାଇଁ ରେନକୋଟ ଛତା ଅଛି ନାଇଁ ଖରା ପାଇଁ ଛତା ଅଛି ନାଇଁ ଫ୍ରିଜ ନା ଏସି ନା କୁଲର ତାଙ୍କ ପାଇଁ କଣ ଅଛି କିଛି ନାହିଁ ତାଙ୍କ ପତ୍ର ପାଇଁ ପତ୍ରଟା ତାଙ୍କ ଶରୀରର ଗୋଟେ ଅଙ୍ଗ ନା ନାହିଁ ତାଙ୍କ ପାଇଁ କଣ ଅଛି କି ନାଇଁ ତ ଏମାନେ କଣ କରୁଛନ୍ତି ଶୀତ ବର୍ଷା ଘର୍ମ ଏସବୁ ଦୁଃଖକୁ ସହିକି ଆମକୁ ସୁଖ ଦିଅନ୍ତି କେମିତି ସୁଖ ଦିଅନ୍ତି ଆମକୁ ଖରା ହଉଥିଲେ ଆମେ ଯାଇକି ଛାଇ ଗଛ ତଳେ ବସିକି ଛାଇ ପାଉଛେ ବର୍ଷା ହଉଥିଲେ ବର୍ଷା ହଉଥିଲେ ମଧ୍ୟ ବର୍ଷା ତମ ଗଛ ପାଖରେ ରହିଯିବ ବୋଲେ କଣ ହେଇଯିବ କେତେ ବର୍ଷାଟା ପାଣିରେ ପଡିବନି ଟିକେ ଦେଇ ପଡିବ ବଟ୍ ବର୍ଷା ଛାଡିଲା ପରେ ସେ ପାଣି ପଡିବ ସେଟା ହେଲା କିନ୍ତୁ ତା ବୋଲି ନୁହଁ ଯେ ଯୋଉ ଘଡ଼ଘଡ଼ି ମାରୁଥିବ ବୋଲି ଗଛ ତଳକୁ ପଳେଇବ ବୋଲି ପାଦେ ଫଳେଇବନି ବୁଲିଲେ ହେଲା ଗଛ ତଳକୁ ଘଡ଼ଘଡ଼ିଟା ମାରିଲା ଆଡ଼େ ଛୁଟରେ ମାରିକି ତମ ଶରୀର ଦେଇକି ପଳେଇବ ହେଲା ସେଥିପାଇଁ ଗଛ ମାନେ ଘଡ଼ଘଡ଼ି ଯୋଉ ମାରିଲେ ଯିବନି ଘର ପାଖରେ ନହେଲେ ଦେଖିକି ରହିବ ସିନା ମାତ୍ର ଗଛ ପାଖରେ କେବେ ବି ବିଜୁଳି ମାରିଲା ସମୟରେ ରହିବନି ହେଲା ଘଡ଼ଘଡ଼ି ଲାଇଟ ଟା ଗୋଟେ ଲାଇଟ ଟା କୋଉ ମାଧ୍ୟମ ଯିବା କଥା ଲାଇଟ ଟା ସେତ ଆମ ପଡ଼ିଶାର ଭିତରେ ପଳେଇ ଆସିବ ତାପରେ ବେଶୀ ହବନି ଶୀତ ବରଷା ଘର୍ମ ଦୁଃଖ ଘର୍ମ ମାନେ ଖରାରେ ଆମେ ଜାଣିଲେ ଛାଇ ଦଉଛି ଆଚ୍ଛା ଶୀତ ବେଳେ କି ନା ମୁଁ କହୁଛନ୍ତି ସେ ଯୋଉ ପତ୍ର ମାନେ ସବୁ ପଡିଥିବ ଗୋଟେ ହେଇକି ତମେ ସେଟା କଣ କରୁଥିବ ନିଆଁ ଲାଗିଥିବ ବୋଲେ ସେଟା କଣ କରୁଛନ୍ତି ଲୋକ ଶୀତ ପିଉଛନ୍ତି ନା କରୁନାହାନ୍ତି କି କଣ ନିଆଁ ପୁଞ୍ଚନ୍ତି ସେଟା ନିଆଁ ଟିକେ ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର ଏହାଙ୍କର ଜୀବନ ଧନ୍ୟ କାହିଁକି ଏମାନେ ପରର ଉପକାର କରିପାରୁଛନ୍ତି ଏମାନେ କାହାର ଜୀବିକା ହେଇପାରୁଛନ୍ତି କେତେଜଣଙ୍କୁ ବଞ୍ଚେଇ ପାରୁଛନ୍ତି ବୁଝିଲା ଜୀବିକା ହୁଅନ୍ତି ପ୍ରାଣୀଙ୍କର ସୁଜନ ଘରେ ଜେନେ ଥାଇ ଅତିଥି ବିଦାସ ନୁହଁ କେମିତି ଯେମିତି ସୁଜନ ଗୋଟେ ଭଲ ଲୋକ ପାଖକୁ ଗୋଟେ ଛୋଟ ଯଦି ଜଣେ ଅତିଥି ଯିବ ସେ କେବେ ବି ନିରାଶ ହବନି ତାର ଖାଇବା ପିଇବା ରହିବା ସବୁ ମିଳିବ ଯାଇ
ତ ସୁଜନ ଘରକୁ ଯଦି ତମେ ଯିବ ତାହେଲେ ଅତିଥି କେବେ ନିରାଶ ହବ ନାହିଁ। ଠିକ ସେଇଭଳି ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ ଇଏ ଆମକୁ କଣ ଦଉଛି? ପତ୍ର ଦଉଛି, ଫୁଲ ଦଉଛି, କୁସୁମ ଫଳ ଦଉଛି, ଛାଇ ଦଉଛି, ମୂଳ ଦଉଛି, ବକଳ ଦଉଛି, ଦାରୁ ଦଉଛି, କାଠ ସବୁ ଦଉଛି, ଆହୁରି କଣ ଦଉଛି? କ୍ଷାର ଦଉଛି। କ୍ଷାର ମୁଁ ବୁଝେଇଥିଲି ନା କ୍ଷାର ବୋଲି? ହଁ ଆକାଂକ୍ଷା ଆସେ ଆସେ, ହେଲା ବହି ଆଣିଦେଇଛି ଆସେ। ତୋର ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ତାର ଅର୍ଥ କଣ? ଯେ ଇଏ ପତ୍ର ଦଉଛି, କୁସୁମ ଦଉଛି, ଫଳ ଦେଲା, ଛାଇ ଦେଲା, ମୂଳ ଦେଲା, ବକଳ ଦେଲା, ଦାରୁ କାଠ ବି ଦେଲା, ସବୁ ପ୍ରକାର ଜିନିଷ ଆମକୁ ଦେଲା। କୁହ ତମେ କୋଉ ଗଛର ପତ୍ର ବ୍ୟବହାର କରୁଛ? କୋଉ ଗଛର ପତ୍ରକୁ ଆମେ ବ୍ୟବହାର କରୁଛୁ? ନିମ ପତ୍ର, ଆଉ ବେଲ ପତ୍ର, ଆଉ ତୁଳସୀ ପତ୍ର, ଆଉ କଦଳୀ ପତ୍ର, ହେଲା ଏମିତି ବହୁତ ସାରା ପତ୍ର ଅଛି। ତାପରେ ଅଙ୍ଗାର ସରି କୁସୁମ ଫୁଲ ଫଳ ସବୁ ଏତିହାସ ଫଳ ଜାଣିଛ ତମେ? କଦଳୀ, ହଉ ଅଙ୍ଗୁର, ଜାମୁକୋଳି, ଛାଡ ସୀତାଫଳ, ରାମଫଳ, ହଉ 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 ଫଳ ବେଶୀ ହେଇଗଲା। ଛାଇ, ଛାଇ ତ ଗୋଟେ ଗଛ ତଳେ ଛାଇ, ଆଉ ଛାଇ କେତେ ପ୍ରକାର ନାହିଁ। ମୂଳ ବକଳ ଦାର ଦେଇ ମୂଳ ଦଉଛି, କୋଉ ଗଛର ମୂଳକୁ ଆମେ ବ୍ୟବହାର କରୁଛେ? ମୂଳକୁ ବ୍ୟବହାର କରୁଛେ। କୋଉ ଗଛର ମୂଳା? ମୂଳା, ଆଉ ଗାଜର, ଗାଜର, ଆଉ କନ୍ଧମୂଳ, ଆଳୁ, ଆଳୁ, ପିଆଜ, ତାପରେ ଅଙ୍ଗାର, ଅଙ୍ଗାର ସରି ବକଳ, ଦାରୁ, ବକଳ ଜାଣିଛ ନା ନାଇଁ? କୋଉ ଗଛର ବକଳକୁ ଆମେ ବ୍ୟବହାର କରୁଛେ? ଅର୍ଜୁନ ଗଛ ବୋଲି ଗୋଟେ ଅଛି, ହ୍ୟାଲୋ, ତ ମୂଳ ବକଳ ଦାରୁ ଦେଇ, ବକଳ ହେଲା ଦାରୁ ମାନେ କାଠ, କାଠ ଦେଲା ବକଳ, ହଁ ବକଳ ମୁଁ କୋଉଟା କହୁଛି, ଅର୍ଜୁନ ଗଛ, ଆଉ ସେଇଟା ଗୋଟେ ଅଛି। ଆଉ ଗୋଟେ ତମେ ଜାଣିବ ବୋଲେ, ତମେ ଜାଣିଥିବ ଡାଲଚିନି ଜାଣିଛ? ଡାଲଚିନି ସେଟା କଣ? ଟା ଗଛର ବକଳ ଡାଚି ଡାଲଚିନି ହେଲେ କଣ? ତାର ଗଛର ବକଳ ଟା ସେଟା କାଟିକି କରା ହଉଛି, ତାକୁ ଶୁଖେଇକି ତାକୁ ଟେଷ୍ଟ ଲାଗିବ ଖାଇବାକୁ। ତାକୁ ଖାଇଛ କି? ଏବେ ଘରେ ପଠେଇ ସେ ଡାଲଚିନି ଆଣ ବୋଲି, ତମେ ଡାଲି ଚିନି ବି ଆଣିଲେନ ତ? ଅଲଗା ଅଲଗା, ହଁ କାଠ ସେଟା ଗଛର ବକଳଟା। ତାପରେ ଦେଖ, ହଉ ହଉ ହଉ, ମୂଳ ବକଳ ଦାରୁ ଦେଇ, ଦାରୁ ଦେଲା, ଦାରୁ ମାନେ କାଠ, କାଠ କୋଉ ଗଛର କାଠ ଆମେ କରୁଛେ? ଆମ୍ବ ଗଛର କାଠ, ଏତିକି ଆମେ ମାନେ ଖଟ ଏସବୁ ପାଇଁ ତିଆରି କରୁଛେ। ଆଉ ଜାଳିବା ପାଇଁ ତ ଯାହା ବିଭିନ୍ନ ପ୍ରକାର,
ତାପରେ ଦେଖ ହଉ ଗୃହକୁ ସାଜି ପାଡ଼ କଣ୍ଟା ଇଏ କଣ କରୁଛି ଘରକୁ ଆମର ପାଡ଼ କଣ୍ଟା ହଉଛି ବାଉଁଶ ଗଛ ଯାକ ଯୋଉ କାଠ ଥାଏ ତାକୁ ତମେ ପାଡ଼ କଣ୍ଟା କରିକି ବାଉଁଶ ଫୁଲେଇ ପାରିବ ମାନେ ସେଇ ଇଷ୍ଟାଟମେଣ୍ଟ ନହେଇକି ଚାଲିଯିବ ତାର ଏତେ ପ୍ରକାର ସେବା କରି ନିଜେ ପର ଉପକାରୀ ଇଏ ଏତେ ପ୍ରକାର ସେବା କରି କରି କଣ ହଉଛି ସବୁବେଳେ ପର ଉପକାର କରୁଛନ୍ତି ସଂସାର ମଧ୍ୟ ଦେହ ବହି ମନ ବଚନ ଭଲି କରି ଯେଉଁ ପର ଉପକାରୀ ସେତିକି ବୁଝିଲା ଏହାଙ୍କ ପ୍ରାୟ ଯେବେ ହୋଇ ଏମାନଙ୍କ ଭଳି ତମେ ଯେବେ ହବ ମାନେ ମଣିଷ ହିସାବରେ ଆମେ ଯେତେବେଳେ କଣ ହେବା ଆମେ ପରର ଉପକାର କରିପାରିବା ମନ ବଚନ ଭନେ କରି ମନରେ ହଉ ଯଦି କାହାକୁ ସାହାଯ୍ୟ କରିବା ମନରେ ହେଲେ କଣ ତମକୁ କହିଲି ମନରେ ଗୋଟେ ଭାବିବାକୁ ପଡିବ ହଁ ମୁଁ ତାକୁ ସାହାଯ୍ୟ କରିବି ମୁଁ ତାକୁ ଗୋଟେ ବହିଟେ ଦେବି ହେଲି ମନରେ ଭାବିବାକୁ ପଡିବ ନାଇଁ ମୁଁ କାହିଁ ତାକୁ କହିଲି ଫାଷ୍ଟ ତମେ ସେ ବହି ହଁ ମନରେ ଗୋଟେ ଭାବିବ ଯେ ହଁ ମୁଁ ଜଣଙ୍କୁ ସାହାଯ୍ୟ କରିବି ବଚନ ଜଣଙ୍କୁ କହିବ ଯେ ହଁ ମୁଁ ତତେ ସାହାଯ୍ୟ କରିବି ବଚନରେ କଥା ଧନେ ମାନେ ଧନରେ ହେଲା ଧନ ମାଧ୍ୟମରେ ମଧ୍ୟ ଯଦି କାହାକୁ ଗୋଟେ କରିବ ଅସହାୟକୁ ଆମେ ସାହାଯ୍ୟ କରିବା କିଛି ନଥାଉ ତମ ପାଖେ 10 ଟଙ୍କା ଥିବ ଆମେ କଣ 1000 ଲକ୍ଷ ଟଙ୍କା ଦେଇପାରିବା 10 ଟଙ୍କାଟା ଆମ ପାଖେ ଅଛି ତାକୁ କିଛି ନହେଲେ ଟଙ୍କା ଟଙ୍କାର କଣ ଗୋଟେ ଜିନିଷ ତ ଆମେ ଦେଇପାରିବା ନା ଚକଲେଟ ଗୋଟେ ଦେଇପାରିବା ନା ନାଇଁ ନହେଲେ 5 ଟଙ୍କାରେ ଗୋଟେ ବିସ୍କୁଟ ପକେଟ କିଣିକି ଦେଇଦେବେ ଆସି ଖାଇବ ଯାହା ହେଲେ ମଧ୍ୟ ହବ ନା ଭୋକ ତାକୁ ତ ମରିଯିବ ନା ଟିକେ ସେଇଭଳିଆ ମନ ବଚନ ଧନେ କରି ଯେଉଁ ପର ଉପକାରୀ ଯିଏ ପରର ଉପକାର କରନ୍ତି ଦିନ ହରନ୍ତି ଦୁଃଖ ସୁଖେ ଅର୍ଥ ସେ କଣ କରନ୍ତି ଦିନ ବଞ୍ଚନ୍ତୁ ଦୁଃଖରେ ବା ହଉ ସୁଖରେ ହଉ ଯେମିତି ପ୍ରକାର ହେଲେ ବଞ୍ଚନ୍ତି କିନ୍ତୁ ସେ କଣ କରନ୍ତି ସେ ଧନ୍ୟ ଯୋଉ ଲୋକ ଦୁଃଖ ସୁଖ ସବୁରେ ମଧ୍ୟ ପରର ଉପକାର କରେ ବୁଝିଲା କି ତା ନିଜର ସୁଖ ହଉ ବା ଦୁଃଖ ହଉ କାହାର ବି ଦୁଃଖ ସୁଖରେ ସାମିଲ ହେଇ ପରର ଉପକାର କରେ ସେ ଧନ୍ୟ ଇହ ପର ଲୋକେ ସେ ଲୋକ ଧନ୍ୟ ହୋଇଯାଏ କୋଉଟେ ଇହ ଆଉ ପର ଲୋକ ଏଇ ଲୋକରେ ଆଉ ପର ଲୋକରେ ମାନେ ମର ଲୋକ ମରିଲା ବେଳେ ସ୍ୱର୍ଗ ଲୋକ କେମିତି ଜାଣିବା ଆମେ ଗୋଟେ ଲୋକ ମରିଗଲା ପରେ ସ୍ୱର୍ଗକୁ ଗଲା ବୋଲି ଆମେ ଜାଣିବା ତାର ଆଚରଣ ହଉ ଯଦି ଆମେ ତାକୁ ମନେ ପକଉଛୁ ମରିଗଲା ପରେ ମଧ୍ୟ ତାହେଲେ ସେ ଆମ ପାଇଁ ବଞ୍ଚିକି ଅଛନ୍ତି ଯେମିତିକି ଗାନ୍ଧିଜୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜବାହରଲାଲ ନେହେରୁ ତାଙ୍କେ ଏଇ ପର୍ଯ୍ୟନ୍ତ ମଧ୍ୟ କଣ ହେଇଛନ୍ତି ଆମ ପାଇଁ ବଞ୍ଚିକି ଅଛନ୍ତି ଆମେ ତାଙ୍କୁ ସ୍ମୃତି କରୁଛୁ ମାନେ ମନେ ପକଉଛୁ ମନେ ପକଉଛୁ ମାନେ ସେ ଭଲ କାମ କରୁଛୁ ଭଲ କାମ ନ କରିଲେ ତାଙ୍କୁ ମନେ ପକେଇଥାନ୍ତି କି ନାଇଁ ତେଣୁକରି ସେ ବଞ୍ଚିକି ଅଛନ୍ତି ସେ ଧନ୍ୟ ଇହ ପରଲୋ ଏତିକି ବୁଝିଲା ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ ମାନେ ପତ୍ର ଫୁଲ ଫଳ ଏସବୁ ଦେଇକି ଆହୁରି କଣ କରୁଛି ତରୁର ଲମ୍ବ ଡାଳ ତଳେ ଗୋଟେ ଗଛର ତମର ତରୁ ମାନେ ଯେତେ ବା ବର ଗଛ ଭଳିଆ ଏଇଭଳିଆ ଯେତେ ତାର ଲମ୍ବ ଲମ୍ବ ଡାଳ ବଡ ବଡ ଲମ୍ବା ଡାଳରେ କଣ କରୁଛି ଏଠି ସେ ପରର ଉପକାର କରେ ବୋଲି ସେଠି ସେ ବୁଝେଇଲା ତାପରେ କଣ କହିଲା ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ ବର୍ତ୍ତମାନ କଣ ହେଲେ ଗୋରୁ ଗୋପାଳ ମାନେ ଗୋପାଳ ବାଳ କିଛି ଚଲଉଥିଲେ ଆଉ ଗୋରୁ ମାନେ ଏମାନେ ସବୁ ମିଶିକି ଗଲେ ମିଳିଲେ ଯମୁନାର ଲାଗେ ଯମୁନାର ଲାଗେ ମାନେ କଣ ଯମୁନା ଗଲେ ଗାଧୁଆ ପାଧୁଆ ହେବେ ତାଙ୍କ ସଫା ସଫି ହେବେ ହେଲେ ଆଉ ତାପରେ ଏଠି ସେ ସବୁ ନାଇଁ ଖାଇବା ଗାଧେଇବା କଥା କହିନି ସେଠି କହିଛି ଶୀତଳ ଜଳ ପାନ କରିବା କଥା କହିଛନ୍ତି ମାନେ ଜଗନ୍ନାଥ ଦାସ କହିଛନ୍ତି ଯେ ସେମାନେ ଗୋରୁ ଗୋପାଳ ସମସ୍ତେ ଯେହେତୁ ଖରାରେ ଆସିକି ଥିଲେ ବର୍ତ୍ତମାନ ସେମାନେ ଯମୁନା କୂଳକୁ ଗଲେ ସେଠି ଶୀତଳ ଜଳ ପାନ ତାପରେ ବୃକ୍ଷର ତଳେ ନରହରେ ବୃକ୍ଷର ତଳେ ନରହରେ କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ ବର୍ତ୍ତମାନ ଶୀତଳ ଜଳ ପାନ କଲେ ବୃକ୍ଷ ଗଛ ତଳେ ନରହରେ ବର୍ତ୍ତମାନ ବସିଛନ୍ତି କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ ତାହେଲେ ନରହରି ମାନେ ନର ରୂପକ ହରି ଏଠି ବିଷ୍ଣୁ ଭଗବାନ ଯିଏକି ନର ରୂପ ମନୁଷ୍ୟ ରୂପ ଧାରଣ କରିଥିଲେ ଶ୍ରୀକୃଷ୍ଣ ତ କୃଷ୍ଣଙ୍କୁ ବୃକ୍ଷ ତଳେ ନରହରି କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ ଯୋଉ ନରହରି ଶ୍ରୀକୃଷ୍ଣ ତାଙ୍କୁ ଦେଖିକି ଗୋପବାଳକ ମାନେ ଖାଉଛନ୍ତି କ୍ଷୁଧାର ବିକଳେ ମାନେ ଭୋକରେ ଖାଉଛନ୍ତି
ସେ ରାମକୃଷ୍ଣ ରକ୍ତ ମାନେ ଭୋକରେ ଭୋକ ହେଲାନି କୃଷ୍ଣ ଭୋକ ହେଲାନି ସଖା ଭୋକ ହେଲାନି ପାଣି ପିଇଲେ କଣ ଖାଇବା ବ୍ୟବସ୍ଥା କର। ତାପରେ ସେମାନେ ରାମକୃଷ୍ଣଙ୍କ ରଗତେ ନାମ ଦାସ ଜଗନ୍ନାଥ ସେଇ ରାମକୃଷ୍ଣଙ୍କ ନିକଟରେ ଜଗନ୍ନାଥ ଦାସ ଅର୍ଥ ଜଣିପାରିବ କରୁଛି। ବର୍ତ୍ତମାନ ଆମେ ଏଇ ତ ତମର ଅର୍ଥ ଜାଗତ ଦେଇଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା ହେଲା। ଦେଖ ଏଇଟା ଭଲସେ ଦେଖା ହିଁ ଯାଉଛି। ହଉ ଓଡିଆ ଭାଗବତ ରଚୟିତା କିଏ? କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଓଡିଆ ଭାଗବତର କେଉଁ ସ୍କନ୍ଧରେ କୋଉ ଅଧ୍ୟାୟ କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷରୋପଣ ଯମୁନା ବିଷୟରେ କଣ କୁହାଯାଇଛି? ଯମୁନା ଶୀତଳ ଜଳ ପ୍ରଦାନ କରୁଛି ଗୋପାଳ ମିଶିକି ଯାଇଛନ୍ତି ଥଣ୍ଡା ଜଳ ପାନ କରିବା ପାଇଁ। ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ଏହା କାହିଁକି ହେଇଛି? ଏହାର କାରଣ କଣ? ଗୋପବାଳକ ମାନେ ଦୁଃଖ ଅନୁଭବ କାହିଁକି କରୁଥିଲେ? ସେମାନେ ନିଦାଗ ରବିର ପ୍ରଚଣ୍ଡ କିରଣରେ ଉତ୍ତାପରେ ଅସହ୍ୟ ହୋଇପଡିଥିଲେ। ଗର୍ମରେ ବୃକ୍ଷଙ୍କୁ ସୂର୍ଯ୍ୟ ସହିତ ତୁଳନା କରିବାର କାରଣ କଣ? ସେ ତାକୁ ନିଜର କଣ କଣ ଜୀବିକା ହୁଅନ୍ତି ପ୍ରାଣୀଙ୍କର ଏଇ ଧାଡ଼ିର ବୃକ୍ଷର ଉପକାରିତା ତ କଣ ଉପାଉଛ? ଜୀବିକା ହୁଅନ୍ତି ପ୍ରାଣୀଙ୍କର କହିଲି ବା ଜୀବିକା ସେମାନେ କେମିତି ହୁଅନ୍ତି? ଜଣ ଜଣେ କୁହ ତମକୁ ଶାସ ଜୀବିକା ହୁଅନ୍ତି ପ୍ରାଣୀଙ୍କର ମାନେ ତାକୁ ଧରିକି ତମେ ଗଛର ଉତ୍ପାଦକୁ ଧରିକି ଯାହା ମିଳୁଛି ତମେ ତାକୁ ଧରିକି ତମେ କଣ କରିବ? ତମ ଜୀବନ ଜୀବିକା ନିର୍ବାହ କରୁଛ, ଖାଇବା ପିଇବା ରହିବା ତମର ସବୁ ବଞ୍ଚୁଛ, ସେଇଟାକୁ କୁହାହେଇଛି। ଏଠି ଜୀବିକା ହୁଅନ୍ତି ପ୍ରାଣୀଙ୍କର ମାନେ କଣ ହେଇଥିଲା? ଏଠି ସେ ଆମକୁ ଫଳ ଦେଇକି କରୁଛନ୍ତି, କେତେ ଲୋକ ଫଳ ବିକିକି ବଞ୍ଚୁଛନ୍ତି, ହଁ ନା ନାଇଁ? କେତେ ଲୋକ ଫୁଲ ବିକିକି ବଞ୍ଚୁଛନ୍ତି, ହଁ ସବୁ ଲେଖିଥିଲ ହେଲା, ଆଉ ଏବେ ମନେ ପଡ଼ୁନି। ହଉ ତାପରେ କେଉଁ ସ୍ଥାନକୁ ତମେ ଏଟାକୁ ଅଧିକରେ ବର୍ଣ୍ଣନା କରିକି ଲେଖିବ ଭଲସେ ଭାବିଛି। କେଉଁ ସ୍ଥାନକୁ ଗଲେ ଅତିଥିକୁ ଶହେ ଏରାକୁ କହିଛନ୍ତି ବୃକ୍ଷଙ୍କ ଜୀବନ ଧନ୍ୟ ଏଟା କରିପାରିବ କାହିଁକି? ସେ ଆମକୁ ସବୁକିଛି ପ୍ରଦାନ କରେ, ନିଜର ନିଜେ ସବୁ କଷ୍ଟ ଥୋଇକି ମଧ୍ୟ ସମସ୍ତଙ୍କୁ ସୁଖ ପ୍ରଦାନ କରେ, ସେଟାକୁ ତମେ ଭଲସେ ଏକ୍ସପ୍ଲେନ୍ କରିକି ଲେଖିକି ଆଣିକି ଦେବଦବ, ମୁଁ ଦେଖିବି ତମେ କେମିତି ଲେଖୁଛ। ଅବିଚାରିତ ଭାବରେ ବୃକ୍ଷଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି ଏଇଟା କହିବାକୁ ପଡିବ। ମନ ଇଚ୍ଛା ଯେତେବେଳେ ଆମେ ଗଛ କାଟୁଛେ କଣ ଆମର ଅସୁବିଧା ହଉଛି? ତାପମାତ୍ରା ବୃଦ୍ଧି ହଉଛି, ଆଉ ଗଛ ସଂଖ୍ୟା କମିଯାଉଛି, ଆଉ ବର୍ଷା ଠିକ ସମୟରେ ହଉନାହିଁ, ଆଉ ମୃତ୍ତିକା କ୍ଷୟ ହଉଛି, ମୃତ୍ତିକା କ୍ଷୟ ହଉଛି, ମୃତ୍ତିକା ଚେହେରଟା ଭଲ ଲାଗୁ, ଆଉ ବାଟ ମାନଙ୍କୁ କଷ୍ଟ ହଉଛି, ଆଉ
ଲୋକମାନେ ଯୋଉମାନେ ନିର୍ଭର କରୁଥିଲେ ଜୀବିକା ସେମାନଙ୍କ ଜୀବିକା ନଷ୍ଟ ପ୍ରାପ୍ତ ବ୍ୟାଘାତ ହଉଛି ଆଉ ଗଛ କାଟିକିରି ଆମେ ଯୋଉ ଘରରେ ଯାହା ଯାହା ବ୍ୟବହାର କରୁ ସେ ସମୟରେ ଗଛର ତ ଏଇଟା ସବୁ ଯେତିକି ଆମେ ପଢିଲେ ତାପମାତ୍ରା ବୃଦ୍ଧି ଏମିତି କିଛିଟା ଲେଖିବ ତମେ ହେଲା ତାପରେ ବୃକ୍ଷ ମାନେ ପରର ଉପକାର କେମିତି କରନ୍ତି ମୁଁ ଏବେ ବୁଝେଇଲି ଫଳ ଫୁଲ ସବୁ ଦାନ କରିକି ଦାନ କରନ୍ତି ଆମେ ଯଥେଷ୍ଟ ଖାଇବାକୁ ଏମିତି ସବୁ ତମେ ଯାହା ପଢା ହେଲା ସେଟାକୁ ଧରିକି ତମେ ଭଲସେ ଲେଖିବ ହେଲା ଶାନ୍ତ କ୍ଷାର ଅଙ୍ଗାର ଭସ୍ମ ଅଠା ଧନ୍ୟ ଜୀବନ ଭତ୍ର କୁସୁମ ଫଳ ଛାଇ ଲେଖିଦେବା ଟିକେ ହଁ ମୂଳ ବକଳ ଗାରୁଦେ ତାପରେ ହେଲା ତାପରେ ଆସ ଆବୃତ୍ତି କରିବା ଏଟା ତୁମ ଆବୃତ୍ତି କରିବ ସରଳ ଭାଷାରେ ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି ଲେଖିବ ଉକ୍ତ ପଦ୍ୟାଞ୍ଚଳ ତମେ କେମିତି ଲେଖୁଛ ହେଲା କେମିତି ଏମାନଙ୍କ ସଂସାର ମଧ୍ୟ ଦେହ ବହି ଅର୍ଥ ମନୁଷ୍ୟ ଯିଏକି ପରର ଉପକାର କରିପାରିବ ସେ ଧନ୍ୟ ବିବେଚିତ ହବ ମାନେ ବୁଝେଇକି ଲେଖିବ ଯେ ଯେମିତି ମନ ବଚନ ଧନ କରି ଯେ ହୁଏ ପର ଉପକାର ଦିନ ହରନ୍ତି ଦୁଃଖ ସୁଖ ସେ ଧନ ହୁଏ ପରଲୋକ ସେ ଏହି ଲୋକ ହୁଏ ପରଲୋକରେ ମଧ୍ୟ ଧନ ତାପରେ ଯେ ଶ୍ରୀକୃଷ୍ଣଙ୍କ ସଖା ନୁହଁ ସୁଦାମ ଥିଲେ ଅର୍ଜୁନ ସୁବଳ ଥିଲେ ପ୍ରାଂଶୁ ବିଶାଳ ଦେବବ୍ରତ ଥିଲେ ଧର୍ମର ଅର୍ଥ କଣ ଦାରୁର ଅର୍ଥ ସରିଲା ଆଉ କଣ ହେଲା କାଇଁ ଆଉ ଟିକେ ଅଛି ବର୍ତ୍ତମାନ ନୂତନ ଶବ୍ଦ ଲେଖିବ ମହତ୍ଵରେ ତ ଲାଗିଲେ ମହତ୍ଵ ହୁଏ ସେ ଗୁରୁରେ ବିଶେଷରେ ବିଶେଷ ତାପରେ ତାପରେ ପୂରଣ କରିବା ମନ ବଚନ ଶୀତ ଏବେ ଦେଖିବା ପାର୍ଥ ଅର୍ଥ ଲେଖିବା ତେଜ ଲାଗି ଲାଗି ମାନେ କଣ ଲାଗି ହୋଇ ଲାଗି ମାନେ ଏଠି ହଉଛି ତମେ ଅନୁଭବ କରିବ ହେଲା ସେକେଣ୍ଡ ଲାଗି ମାନେ ଝୁରୁଛି ମୁଇ ପୁତ୍ର ଲାଗି ମାନେ କାରଣ ଏଠି ହଉଛି ପୁଅ ମାଇଁ ସେକେଣ୍ଡ ଟାର ଅର୍ଥ କାରଣ ହଉଛି ମିଳିଲେ ଯମୁନାର ଲାଗେ ଲାଗେ ମାନେ ଯମୁନା କୂଳରେ ନିକଟରେ ସେକେଣ୍ଡ ହଉଛି ସଞ୍ଚିତ ଧର୍ମ କର୍ମ ଲାଗେ ଲାଗେ ମାନେ ବ୍ୟବହାର ହୁଏ ହେଲା ପ୍ରତିଶବ୍ଦ ଲେଖିବା ରବି ଦୀପା କର ଦିନ କର ହଂସୁମାନ ହଂସୁ ଆଦିତ୍ୟ ଆଉ ଆଜି କେତେ ଅଛି ମୁରଳି ମନେ ପଡୁନି ବୃକ୍ଷ ପାଦପ ତରୁ ଗଛ ଦ୍ରୁମ ହଉ ପୁଷ୍ପ ପୁଷ୍ପ କୁସୁମ ଫୁଲ ସୁମନ ଆଉ ହଉ ତାପରେ ପଲ୍ଲବ ତାପରେ ଦେଖ ଓଡ଼ିଆ ଭାଗବତ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରି ତୁମେ ଖାଇକୁ ଦିଅ ଓଡ଼ିଆ ଭାଗବତ ସମ୍ପର୍କରେ ଏଇଟା ଭଲସେ ବୁଝେଇଥିଲେ କି କହୁଛି କି ଏଇଟା ଭଲସେ ଓଡ଼ିଆ ଭାଗବତ କେମିତି ଜଗନ୍ନାଥ ଦାସ ଲେଖିଥିଲେ କେମିତି ଭାଗବତ ଟୁଙ୍ଗିଥିଲା ମାନେ କଣ ତାଙ୍କର ପରିଚୟ ତାଙ୍କ ମା କେମିତି ଅସୁବିଧା ଭୋଗ କରିଥିଲେ ତାଙ୍କୁ କେମିତି ବ୍ରାହ୍ମଣ ମାନେ ବିତାଡ଼ିତ କରିଥିଲେ ସେଇ ଯୋଉ ବିଷୟଟାକୁ ଭଲସେ ବର୍ଣ୍ଣନା କରିକି ଲେଖିବ ହେଲା ତମର ନିଜ ଭାଷାରେ ଲେଖିବ ବୃକ୍ଷର ଉପକାରିତା ସମ୍ପର୍କରେ ଲିଖିତ ବିଭିନ୍ନ କବିତା ପ୍ରବନ୍ଧ ପାଠ୍ୟପୁସ୍ତକରୁ ସବୁ ସଂଗୃହିତ କରି ଖାତାରେ ଲେଖି ରଖିବା ଓ ଶ୍ରେଣୀରେ ଆଲୋଚନା କରିବା ହେଲା ଆଜିର ଅଧ୍ୟାୟ ଶେଷ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା।